ବଢ଼ିଛି ବନ୍ୟା ଦୁର୍ଦ୍ଦଶା। ଅଧା ଓଡ଼ିଶା ବନ୍ୟାରେ ଉପୁଟୁବ, ଅନେକ ଗାଁ ଜଳଘେରରେ। ସମ୍ବଲପୁର ସହର ବଡ଼ବଜାର ଧୂପପଡ଼ା ଅଞ୍ଚଳରେ ତିନି ଦିନ ହେଲାଣି ବସିଲାଣି ବନ୍ୟା ପାଣି। ଧୂପପଡ଼ାର ଶହେରୁ ଅଧିକ ଘର ପାଣି ଘେରରେ ବୁଡ଼ି ରହିଛି, କିନ୍ତୁ ଏଯାଏଁ ପହଞ୍ଚିନି ପ୍ରଶାସନ। ଗୋଟିଏ ପଟେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଉଥିବା ପ୍ରଶାସନ ଡେଗୁରା ପିଟୁଥିବା ବେଳେ ଧୂପପଡ଼ାରେ ଏହି ଦୃଶ୍ୟ ବୟାନ କରୁଛି ବାସ୍ତବ ଚିତ୍ର। ତିନି ଦିନ ପରେ ବି ବିପନ୍ନଙ୍କଠାରେ ପହଞ୍ଚିନି ପ୍ରଶାସନ। ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ଚାରୋଟି ପମ୍ପ ଲଗାଯାଇଛି, ମାତ୍ର ତାହା ଅଚଳ ଫଳରେ ଗାଁରେ ଉତ୍ତେଜନା ଦେଖାଦେଇଛି। ସେପଟେ ପୁରୀ ଜିଲ୍ଲାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଅଧିକାଂଶ ଅଞ୍ଚଳ ପାଣି ଭିତରେ ବୁଡ଼ି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ପିପିଲି ଅଞ୍ଚଳର। ଦୟା ନଦୀରେ ବନ୍ୟା ଆସିବା ଯୋଗୁଁ କଣ୍ଟି ଗାଁରେ ପଶିଲା ପାଣି। ଗାଁର ପ୍ରାୟ 20 ପରିବାର ଜଳବନ୍ଦୀ। ଗାଁ ମଝିରେ ଚାଲିଛି ପାଣି, ଫଳରେ ଯାତାୟତ ଏକ ପ୍ରକାର ଠପ୍ ହୋଇପଡ଼ିଛି। ଲୋକଙ୍କ ଘରଦ୍ୱାର ବୁଡ଼ି ରହିଥିବା ବେଳେ ଧାନ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଛି। ଅନେକଙ୍କ ଘରେ ଚୁଲି ଜଳୁନି। ଜିଲ୍ଲାପାଳ ଓ ଏସ୍ପି ଘଟଣାସ୍ଥଳରେ ପରିଦର୍ଶନ କରିଥିଲେ ମଧ୍ୟ ଏଯାଏ କୌଣସି ସହାୟତା ମିଳିନି, ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପିପିଲି ବିଧାୟକ ପ୍ରଦୀପ ମହାରଥୀ। ପାଣିର ଅସୁବିଧା ତ ଗାଁରୁ ସମ୍ପୂର୍ଣ୍ଣ ରୂପେ ହରିଜନ ସାଇଟା ବିଚ୍ଛିନ୍ନ, ଯୋଗାଯୋଗ ପୁରା ବିଚ୍ଛିନ୍ନ, ଘରୁ କେହି ବାହାରି ପାରୁନାହାନ୍ତି। ଗାଈ ଗୋରୁ ଛେଳି ମେଣ୍ଢା ତ ଖାଇନାହାନ୍ତି, ଦୁଇ ତିନି ହେଲା ବୁଲେଇକି ପଡ଼ିଛନ୍ତି। କୌଣସି ପ୍ରକାର ପ୍ରଶାସନିକ ଅସୁବିଧାଟି ନାହିଁ, କେହି ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଏ ସମ୍ପୂର୍ଣ୍ଣ ରୂପେ ପାଣିରେ ପଶି ପହଁରିକି ଯିବା ଆସିବା କରୁଛୁ ଆଉ। ସବୁ ତ ଆଉ କିଛି ନାହିଁ, ଛଣ ଗଦା ବୁଡ଼ିଗଲାଣି, ବାରି ବୁଡ଼ିଗଲାଣି, ଗାଈ ଗୋରୁ ଛେଳି ମେଣ୍ଢା ଦୁଇଟା ଭାସି ଯାଇଛନ୍ତି କାଲି ରାତିରେ। ପ୍ରଶାସନ ଦାବି କରୁଛି ବର୍ତ୍ତମାନ ତ ଲୋକମାନେ ଖାଇବା ପାଇଁ ଏଠି ଅସୁବିଧାରେ ଅଛନ୍ତି, ଖାଇପାରୁନାହାନ୍ତି। ଜିନିଷପତ୍ର କିଣିକି ସିନା ଆଣିଲେ ଖାଇବେ, ବାହାରକୁ ତ ବାହାରି ପାରୁନାହାନ୍ତି। ମୁଖ୍ୟ ସମସ୍ୟା ହେଲା ଖାଦ୍ୟଟା। ମୁଁ ଅଛି, କାରଣ ମୋ ଲୋକଙ୍କ ପାଇଁ କୌଣସି ପ୍ରକାର କ୍ଷତି ହେବନି। କାଲିଠୁ ଯଦି ବନ୍ୟା ପାଣି ରହେ ତାହେଲେ ବର୍ତ୍ତମାନ ପାଇଁ ତିନି ଦିନ ରୋଷେଇ କରି ଦିଆଯିବ, ଏବଂ ବନ୍ୟା ପାଣି କମିଲେ ଧାନର ଯାହା କ୍ଷୟକ୍ଷତି ହେଇଛି ତାକୁ ଇନକ୍ୱାରି କରିକି ମିଳିବ। ଭଦ୍ରକ ଚାନ୍ଦପାଲି ବ୍ଲକର ତେନ୍ତୁଳିଡିହି ଓ ଭଉବୃତି ପଞ୍ଚାୟତରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ପାଞ୍ଚଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି, ପାଖାପାଖି 30 ଗାଁ ଜଳମଗ୍ନ ହୋଇ ରହିଛି। ଦୁଇ ଦିନ ହେଲା ଲୋକେ ଏଭଳି ଜଳବନ୍ଦୀ ଭାବରେ ରହୁଥିଲେ ମଧ୍ୟ ଏଯାଏଁ ପହଞ୍ଚିନି ପ୍ରଶାସନ। ସୁବର୍ଣ୍ଣପୁର ବିନିକାରେ ମଧ୍ୟ ଲୋକେ ଦୁର୍ଦ୍ଦିନରେ ରହିଛନ୍ତି, ଏଯାଏଁ ପ୍ରଶାସନ ପହଞ୍ଚିନଥିବାରୁ ଲୋକଙ୍କ ଦୁର୍ଦ୍ଦଶା ପଡ଼ିଛି। ଆମର ବର୍ତ୍ତମାନ ତ ଦୁଇ ଦିନ ତିନି ଦିନ ହେଇଗଲାଣି ପାଣି ଘେରରେ ଆମେ ରହିଛୁ, ଏପର୍ଯ୍ୟନ୍ତ ରାସ୍ତା ବୁଡ଼ିକି ରହିଛି, କେଉଁଠିକି ଯାଇ ଆସିପାରୁନୁ। ମୋର ବି ଘର ଟୋଟାଲ ବୁଡ଼ି ଯାଇଛି, ମୁଁ ବି ଆସି ସ୍କୁଲ ଘରେ ଆଶ୍ରୟ ନେଇଛି, ଆଉ ସ୍କୁଲ ଘର ବି ବୁଡ଼ି ଆସିଲାଣି, ସେଠି ବୁଡ଼ିଆ ଉପରେ ହେଲାଣି। ମୁଁ କ'ଣ କରିବି, ମୋ ପରିବାର ପିଲା ଛୁଆ ଗାଈଗୋରୁ ସମସ୍ତେ ଅଛନ୍ତି। ବନ୍ୟା ଲାଗି ଆଜ୍ଞା କେନ୍ତା ହେଲାନ ଆଜ୍ଞା, ଯେ ଆମେ ଚାଲି ବୁଲି ନାଇଁ ପାରିବାର ଆଜ୍ଞା, ଏଟା କାଣା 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 ହବ ଯେ କିଛି ଆମକୁ ସାହାଯ୍ୟ ନା କରବାର ସରକାର ବି, ଏଟା ପୋଲେଇ ମୁଡ଼ିଛୁ ଆଜ୍ଞା, କାଁ କରମୁ ଆଜ୍ଞା ଦେଖୁନ ଆଜ୍ଞା, ସରକାର ବାହାଦୁର ତୁମେ ଯାହା କରିବ ତାହା ହବ ଆଜ୍ଞା, ଆଉ କାଁ ବୋଲମୁ ଆଜ୍ଞା। ବଢ଼ି ଆଣିଛି ଦୁର୍ଦ୍ଦଶା, ଲକ୍ଷ ଲକ୍ଷ ଲୋକେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ଏଯାଏଁ ଏମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିନଥିବାରୁ ବିପଦ ସଂକୁଳ ଅବସ୍ଥାରେ ଏମାନେ ପଡ଼ି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।